ଆମେ ଏବେ ଟିକେ ବାହାରୁଛୁ, କୋଉଠି ଯାଉଛୁ ଆମେ? ଗଲେ ଜାଣିବ ନା, ଏଟା ଚକଟାଟା ପଡ଼ିଛି। ହଁ ଠିକ ଅଛି, ଯାହା ହେଲେ ଖାଇଦବା ଗୋଟେ। ଆଉ ତୁ ଖାଇପାରିବୁ ମାମା? ହଁ, ସେ କୋଣାରେ ଆଙ୍ଗୁଠି ଭର୍ତ୍ତି କରା ଯେ ବୋପା ମା, ତମଟା ଦେଖେଇବି। ମୋ ସ୍ତ୍ରୀ ମୋ ପାଇଁ ଆଣିଦେଲାଣି କ'ଣ ଗୋଟେ ସରପ୍ରାଇଜ କହିକି। ତ ସାଙ୍ଗମାନେ ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତବେ ୟାର ସମୟ ସକାଳ 10ଟା ଆସ୍ତେ କହ। ମୋ ଧର୍ମପତ୍ନୀ ଏଇଠି ବସିକି ସକାଳୁ, ଧର୍ମପତ୍ନୀ କ'ଣ ବସିଛି? ମୁଁ କହିଲି ଯେ ଖରାରେ ବସିକି ଖାଇବା, ହେଲା ଶୀତ ଲାଗୁଛି ଘରଟା। ତ ସକାଳୁ ସକାଳୁ ଆମର ଆସିଯାଇଛି ଘୁଗୁନି, ବରା ଘୁଗୁନି, ଆଳୁଚପ, ଏସବୁ ମିଶିକି କ'ଣ କ'ଣ ଯାଇଥିଲେ ବାହାରକୁ ପରିବାପତ୍ର କିଣିବା ପାଇଁ। ପରିବାପତ୍ର ସାଙ୍ଗରେ ଏସବୁ ଜିନିଷ ଧରିକି ପଳାଇଥିଲି, କାରଣ ସକାଳୁ ସକାଳୁ ରୁବି ଛୁଆକୁ ଧରିକି ଘର ସଫା କର, ଇଏ କର। ରବିବାରଟା ନା, ରବିବାର ଦିନ ଭାବିଥିବ ଗୋଟା ଗୋଟା ପୁରା ଖୁସି ଦିନ, ମୁଁ ସବୁ ଆଗରୁ କହେ। ରବିବାରଟା ହୁଏ ଛୁଟି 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 ଛୁଟି, ଏତେ କାମ ଆସିବ ଯେ ପ୍ରଥମ ଘର ସଫା କର, ଛୁଆ ଧନ୍ଦା କର। ମୁଁ ଯେଡ଼ି ଜୋରେ କହୁଛି ବାହାର ଲୋକ ଶୁଣୁଥିବେ ବୋଲି ଧର୍ମପତ୍ନୀଙ୍କର ତାଗିଦ। ହଉ, ସକାଳର ଭିଡ଼ିଓଟା ବରା ଆଳୁଚପ ପୁରା ଷ୍ଟାର୍ଟ କରିବା ହେଲା। ମୋ ଝିଅ ସେପଟେ ବସି ଏ ସକାଳୁ ସେ ସଜେଇ ହେଇକି ଆଜି, କାରଣ ତା ମା ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧି ଦେଇକି ଶୀତ ହେଉଥିଲା ବୋଲି ଫୁଲ୍ ଡ୍ରେସ୍ ପିନ୍ଧି ଦେଇଛି ହେଲା। ସିଏ କିନ୍ତୁ ବିଛୁଆ ଦେଇ ଜମା ମାନେ ମାନିବାର ନାହିଁ ହେଲା। ସେ ଯଥାତଳ ଖାଲି ବାହାରକୁ ପଳାଇ ଆସ। କ'ଣ ଖାଇବୁ ମାମା? କ'ଣ ଖାଇବୁ କିଲୋ? କିନ୍ ଖାଇବୁ? ବରା ଖାଇବୁ? ବରା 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 ଖାଇବୁ? ପୁରୀ ସିଙ୍ଗଡ଼ା ବରା, ତା ସାଙ୍ଗରେ ଘୁଗୁନି। ଚାମଚ କାଇଁ ଆଣିନ? ଶୁଣୁ, ଚାମଚ ଖାଇ। ହଁ ଦେଖିବା ଗୋଟେ ସେ ଟେଷ୍ଟ କରିବା କ'ଣ ଟିକେ ହେଇଛି ଖାଇବାଟା। ଓହୋ, ଝୁମେ ହେଉଛି ଭଜା ଭଜା ପଡ଼ିଥିଲା, ମୋତେ ଟିକେ ଭଲ ଲାଗେ ମାନେ ଭଜା ସିଙ୍ଗଡ଼ା ଭିତରେ ଭଜା ମସଲାଟା, ଏଇଟା ଚକଟାଟା ପଡ଼ିଛି। ହଁ ଠିକ୍ ଅଛି, ଯାହା ହେଲେ ଖାଇଦେବା ଗୋଟେ। ଆଉ ତୁ ଖାଇପାରିବୁ ମାମା? ହଁ, ସେ କୋଣାରେ ଆଙ୍ଗୁଠି ଭର୍ତ୍ତି କରା। ଗୋଟେ ଠେଲା ଗାଡ଼ିରୁ ଆଣିଥିଲି ଖାଇବାଟା, ଭିଡ଼ ବହୁତ ଥିଲା। ମୁଁ ପଚାରିଲି ସାଇଡ଼ ଭାଇ ଖାଇବା, ଭାଇ ବଢ଼ିଆ ନମ୍ବର ୱାନ୍ ଖାଇବା ହେଲା, ଗୋଟେ ଧରିକି ପଳେଇ ଆସେ। ପରିଷ୍କାର ପରିଚ୍ଛନ୍ନ ଥିଲା ବି ଖାଇବା ଭଲ ଥିଲା। ଫୁଲ ଗୁଡ଼ା ଆମର ସବୁ ଫୁଟିଯାଇଛି ହେଲା, ଏସବୁ ଗଛଟା ସବୁ ମୂଷା ଖାଇଦେଇଥିଲା, ଧୀରେ ଧୀରେ କଅଁଳିଲାଣି। ରୁବି ତାକୁ ଡେଲି ପାଣି ଦେଇଦେଇ କଅଁଳିଗଲାଣି। ଠିକ୍ ସେଇଟାରେ ଭଲ ଲାଗୁଛି ତ ନାଇଁ? ତ ସାଙ୍ଗମାନେ ଖାଇଦେବା, ଆଜି ରବିବାର ଅଛି। ଦେଖିବା ଦେଖିବା କ'ଣ କ'ଣ ଆଖୁ ହେଉଛି, କ'ଣ ନାହିଁ, କୁଆଡ଼େ ଯାଉଛି, ବାହାରକୁ ନ ଆସୁ। ଭିଡ଼ିଓଟା କ'ଣ ନେଉ କରନ୍ତୁ, ଦେଖିବେ। ତୁ ଥାଳି ଉପରେ ବସି ଯା ହେଲା, ତୁ ଯେଡ଼ିକି ଟିକେ ଥାଳି ଉପରେ ଆସି ବସି ଖା। ସଇତାନ ନାଇଁ, ରବିବାର ବୋଲି ପୁରା ରାସ୍ତାଘାଟ ଶୂନଶାନ ପୁରା ହେଇକି ଅଛି। ଯିଏ ନିଜ ନିଜ ଘରେ ସବୁ ଶୋଇଥିବେ, କିଏ କୁଆଡ଼େ ବୁଲିବାକୁ ଯାଇଥିବ ନା ପିକନିକ୍ ସିଜିନ୍ଟା ପୁରା ବୁଲିବାକୁ ଯାଇଥିବେ, ସବୁ ନହେଲେ ଘରେ ଶୋଇଶୁଆ କରୁଥିବେ। ମୁଁ ଏବେ ଗାଧେଇକି ପାଧେଇକି ଆସିଲି, ସମୟ ହେଲାଣି 4ଟା। ଆଜି ମୋର ଦିନ ଯାକ ଛାତ ଉପରେ ଖାଇବା ହେଲା, ମୁଁ ଛାତ ଉପରେ ଘରକୁ ଆଜି ଯାଉନି। ମୋ ଧର୍ମପତ୍ନୀ ସବୁ ଗୋଟିଏ ଗୋଟେ କରିକି ଆଣିକି ଦେଉଛନ୍ତି ଫ୍ରାଇଡ଼୍ ରାଇସ୍। ଓହୋ, ଖାଲି ଫ୍ରାଇଡ଼୍ ରାଇସ୍? ସେ କ'ଣ କରୁଛ? ଝିଅ ସବୁ ପକେଇଛି ନା ଖାଇକି? ପରିଷ୍କାର କରୁନୁ ନା ଖାଇବା ଥୋଇ, କେମିତି ପରିଷ୍କାର କରନ୍ତି? ଫ୍ରାଇଡ଼୍ ରାଇସ୍ ଗୁଡ଼ା ଖାଲି କିଏ ଖାଇବ? ଖାଲି ଖାଇପାରିବିନି ମୁଁ ଫ୍ରାଇଡ଼୍ ରାଇସ୍ ମାନେ ଘରର, ସେ ଯେଉଁ ଘରର ଅରୁଆ ଭାତ ସାଙ୍ଗରେ ସବୁ ଗାଜର ଫାଜର ବିନ୍ ଫିନ୍ ପକେଇକି ଝିଅକୁ ବନେଇଥିଲା, ତାକୁ ମୋତେ ଆଣିକି ଧରିଦେଇଛି, ପୁଣି ଥଣ୍ଡା ଥଣ୍ଡା ଆ ଥଣ୍ଡା ଥଣ୍ଡା। ହଉ, ଯାହା ହେଲା ଖାଇଦେବା ଟିକେ। ଆଉ ଖାଇଦେଲା ପରେ ଆମେ ବାହାରିଥିଲୁ, ଶିଖର ଚଣ୍ଡୀ ଟିକେ ଯିବୁ, ସେ ଶିଖର ଚଣ୍ଡୀ ଯିବ ଯିବ କହୁଥିଲା, ଶିଖର ଚଣ୍ଡୀ ଯିବୁ ତ ସିଆଡ଼େ ପାହାଡ଼ିଆ ଆଡ଼େ ଥଣ୍ଡା ଲାଗିବ। ଝିଅକୁ ଝିଅ 10-12 ଥର ଛିଙ୍କି ସାରିଲାଣି ହେଲା, ମାନେ କିଛି ନାହିଁ, ଏମିତି ନର୍ମାଲ ଛିଞ୍ଚି, କିନ୍ତୁ ଟିକେ ଥଣ୍ଡାକୁ ପଳେଇଲା, ପୁଣି ଡର ଯେ କାଳେ ଦେହପା ଖରାପ ହେଇଯିବ। ତେଣୁକରି ଶିଖର ଚଣ୍ଡୀ ନାହିଁ, କେଉଁଠି ଗୋଟେ ମଲ୍ ଫଲ୍ ଟିକେ ଯାଇକି ଟିକେ ବୁଲିକି ଆସିବୁ। ରବିବାରଟା ସେ ବି ଘରେ ଦିନ ଯାକ ଗୋଟେ ସ୍ତ୍ରୀ ଲୋକ ଘରେ ଛୁଆ ଧନ୍ଦାରେ ସେ ପୁରା ପୁରା ଘାଣ୍ଟି ହେଇଗଲାଣି ହେଲା। ଯିବା ଦେଖିବା ଖାଇଦେବା କ'ଣ ଟେଷ୍ଟ ଏଇଟା ହେଇଛି। ଏ ବାପ ଦେଖା ତ ଯାଉନି ଜମା ବାଗ। ହଁ ହଁ ଯେ ବୋପା ମା, ତମଟା ଦେଖେଇବି? ମୋ ସ୍ତ୍ରୀ ମୋ ପାଇଁ ଆଣିଦେଲାଣି କ'ଣ ଗୋଟେ ସରପ୍ରାଇଜ କହିକି, ପିଜା ଫିଜା ବନେଇକି ଆଣିଦେଲାଣି। ଲୋ ବୋପା ଲୋ ମା, ଏଇଟା ବଢିଆ ହେଇଛି ପିଜାଟା, ଗରମା ଗରମ ଗରମା ଗରମ ପୁଣି ଗଛ ଉପାଡ଼ି ଦେଲାଣି ସିଆଡ଼େ। ଦେଖିବା ମୁଁ ଖାଏ, ଟୋଟାଲ ପିଜାଟା ଖାଇଦେଲି ଶୁଣୁ, ପୁରା ଚିଜ୍ ଫିଜ୍ ପଡ଼ିକି ମସରୁମ୍ ଫସରୁମ୍ ପକେଇକି ମୋ ସ୍ତ୍ରୀ ପୁରା କ'ଣ ଖୁସି କରିଲ ଶୁଣୁ, ମନ ଖୁସି ହେଲା।
ଯେଡ଼ିକି ଯୋଉଟା ମନଟା ଖୁସି ହେଇଥିଲା ସେଠିକି ଯୋଉଟା ଜିଭଟା ଛାଞ୍ଚି ସିଝିଗଲା। ତ ସାଙ୍ଗମାନେ ସନ୍ଧ୍ୟା ହେଇଯାଇଛି, ଆମେ ଏବେ ଟିକେ ବାହାରୁଛୁ, କୋଉଠି ଯାଉଛୁ ଆମେ? ଗଲେ ଜାଣିବେ ନାଇଁ, ସେ କହିଦେବା ଗଲେ ଜାଣିବେ, କିଛି ଅସୁବିଧା କ'ଣ। ମୋ ଭାଉଜଙ୍କ ପାଖକୁ ହେଲା, ତାଙ୍କର ଆଜି ନିମନ୍ତ୍ରଣ ଥିଲା ଯେ, ନିମନ୍ତ୍ରଣ କ'ଣ, ଆମେ ଟିକେ କଥା ହେଇଥିଲେ, କହିଲେ ଆସ ପିଠା କରିଛନ୍ତି ବୋଲି। ହେଲା କି ପିଠା କ'ଣ, ଛଣା ଛଣି ପିଠା କରିଛନ୍ତି, ମୋ ଭାଉଜ ବନେଇଛନ୍ତି ଛଣା ଛଣି ପିଠା, ଯିବା ଖାଇବା। ତ ଏବେ ଯିବା ଆଗ ତାଙ୍କ ଘରକୁ, ଆସ ଆସ, ସେ ରୋଡ଼ ଫାଙ୍କା ଅଛି ପୁରା, ଦେଖ ପୁରା ରାସ୍ତା ଫାଙ୍କା ଅଛି, ମାଡ଼ିକି ଆସ, ଆସ ଅଣ୍ଡ ଭଳିଆ ମାଡ଼ିକି ଆସ, ଦେଖିକି ଦେଖିକି ଧର, ତାକୁ ଧର, ଧର ଝିଅକୁ ଧର, ଚାଲ ଯିବା। ଥଣ୍ଡା ଆଜି ଟିକେ କମ୍ ଅଛି, ତେଣୁ କରି ଥଣ୍ଡା କମ୍ ଅଛି, ତେଣୁ କରି ଇଏ ଟେନସନ୍ ନାହିଁ ଝିଅ ପାଇଁ। ହେଲା, ଝିଅ ଯୋଉ ଛିକୁଥିଲା ଆମକୁ ଉଡ଼ୁଥିଲା, ଥଣ୍ଡା ହେଲା ମାନେ ମତେ ଭାରି ଭୟ, ଆମେ ତ ଯାହା ହଇରାଣ ହବୁ ହବୁ, ତା ସାଙ୍ଗରେ ସିଏ ବି ହଇରାଣ ହବ ନାଇଁ କି ମାମା। ତାର ଟୋପିଟା ସେ ସଦାବେଳେ ପିନ୍ଧିବ, ଏସ୍କିମୋଟା ମୋର, ଯିବା। ତ ସାଙ୍ଗମାନେ ପହଞ୍ଚି ଯାଉ, ପହଞ୍ଚିଗଲା ଗଲା ପରେ ଦେଖିବା କ'ଣ ହଉଛି କ'ଣ ନାହିଁ। ଆଗକୁ ଆଗକୁ ନେଇଛି ଡେରି, ଦେଖିବାକୁ ଚାହୁଁଥିଲେ ମୋ ଭାଉଜ। ମୋ ଭାଉଜ ଆଗରୁ ତ ଭିଡିଓ ହେଇଛି ନାଇଁ କି, ମୋ ଭାଉଜ ଗୋଟେ ଭାଉଜ କହିଦଉଛି, ଯେତେବେଳେ ବି ଏଠି ଆସୁ ଆମେ, ପେଟଟା ସଦାବେଳେ ଫୁଲ ହେଇକି ମାନେ ଓଭରଲୋଡ଼ ହେଇକି ଯାଏ ନାଇଁ କି। ଖାଲି କହିବା ତ ଖାଉ ଖା ଖାଉ, ପେଟ ପୁରୀ ଗଲେ ବି କେବେ ଖା, ଖାଇକି ଯିବ, ନହେଲେ ନାଣ ପୁରେଇ ଦେବେ, ଏଟା ଗୋଟେ କରିଦେବେ, ଯାହା ହେଲେ ଗୋଟେ ମନା କରିପାରିବ ନାହିଁ। ଆମର ତିଆରି ହେଉଛି ଏଇନା ଭାଉଜ ବନେଇ ଦେଉଛନ୍ତି ସୁଜିର କାକେରା, ଗରମା ଗରମ ସୁଜି କାକେରାଟା ଖିଆଟା ହବ, କଣ ପାଗଳଟା ଯୋଉଟା ଏଇଠି ବସିକି ମାମା ତାର ଖେଳୁଛି କଟକରେ ରିମୋଟ ଧରିକି, ପୂଜାକୁ ପୁରୁ ବସିକି ତାଙ୍କର ପାଠ ସାଠ ପଢୁଛନ୍ତି ସେଠି। ଦାଦା ଦାଦା ତମ ଦିଦି ପାଖକୁ ଗଲଣି, କଣ ହେଇଟା, ଦିଦିକି ଡାକିଦିଅ, ଦିଦିକି ଡାକିଦେଲ, ପୂଜା ଦିଦିକି ଡାକିଦେଲ, ମାମା ପୂଜା ଦିଦିକି ଡାକିଦେଲ, ତମେ ହାତ ଦଉନ ଟିକେ, ତମେ କଣ ଛିଡ଼ା ହେଇକି ଭାଇ ଭଳିଆ ଦେଖୁଛ, ଏଟା ଧିମି ଆଞ୍ଚରେ ହବ ନାଇଁ କି, ପାଲା ୟା ପାଇଁ ସୁଜି କାକରା ଖାଇବା ବୋଲି। ହେଲା, ତମେ କେଡ଼େ ବଡ଼ ମଣିଷ, ତମକୁ ଦିଆ ହେଇଛି କେତେ ଭାବ, ହେଲା ହେଲା, ଆମେ ଦୁଇ ଜଣ ଖାଇବୁ ବୋଲି ଆମକୁ ଦୁଇ ଜଣଙ୍କୁ ଦିଆ ହେଇଛି ଏଠି କେତେ, ହେଲା ସେଇ ଯୋଗୁଁ ମୁଁ କହେ, ସେଇ ଯୋଗୁଁ ମୁଁ କହେ, ମୁଁ ଯେତେବେଳେ ଆଇଲେ ପେଟଟା ପୁରା ମୋର ପେଟ ପୁରା ଡବଲ ଫୁଲ ହେଇକି ଯିବ, ଯା ମୋ ଝିଅ ଆସନ୍ତୁ, ସେ ମାନେ ଟିକେ ଡରୁଥିଲା ଏବେ ଚିହ୍ନିଗଲାଣି, ଯା ବଡ଼ ମାମା ପାଖକୁ ଯା। କଣ ତୁ ବି ଖାଇବୁ କି, ପୂଜାର ଥାର ଭାରି ଭଲ ଭାବ, ଖାଇଦିଅ ଖାଇଦିଅ ଖାଇଦିଅ, ଏଇଠୁ ଗୋଟେ ନିଅ, ଏଇଠୁ ଗୋଟେ ନିଅ ନିଅ, ତମେ ଗୋଟେ ଏଇଠୁ ଗୋଟେ ନିଅ ନିଅ, ଆ ନେ ମୁଁ ନେଇ ଖା, ତୁ ପାରିଲା ନା, ତୁ କାକରାଟା ବଢିଆ ହେଇଛି, ମୁଁ ଖାଇସାରିଲିଣି ଗରମ ଗରମ ଅଛି, ଭଲ ଲାଗୁନି, ମିଠା ଠିକ୍ ଅଛି, ବଢିଆ ଠିକ୍ ଅଛି, ମାନେ ଇଏ ଅଛି, ଏଇଟା ବାସି ହେଇଯିବ, ତା ଟେଷ୍ଟଟା ଦ୍ୱିଗୁଣ ବଢ଼ିଯିବ ନାଇଁ, ଗଲାକୁ ଦୁଇଟା ଧରିକି ଦେଇଥିବ ହେଲା, କଣ ନାଇଁ ମାନେ ଆମ ଘର ଆମେ ନେଇକି ଯିବୁ, ଠିକ କଥା, ମୁଁ ଚାରିଟା ନେଇକି ଯିବି କାଲି ଖାଇବି, ମୁଁ କାରଣ ଗରମ ଗରମ ମତେ ଗରମ ଗରମ ବେଶୀ ଭଲ ଲାଗେନି, ଖାଇଦେବା ଯିବା। କଣ ଦେଖ ଏଠି ଦେଖ କଣ କଣ ଖିଆ ହଉଛି, ପ୍ରଥମେ ଖିଆଗଲା ସିଙ୍ଗଡ଼ା, ପ୍ରଥମେ କାକରା, ତାପରେ ସିଙ୍ଗଡ଼ା, ତାପରେ ଚିକେନ ପକୋଡ଼ା, ଆହୁରି ଆକୁ ଆକୁ ଦେଖିବା କଣ, ପେଟ ଫାଟିଯିବ ଟିକେ ଆସିଲେ ହେଲା। ଆମ ଅଜ ତ ଭାରି ଖୁସି, ଆଉ ପୁରା ଫ୍ୟାମିଲି ପାଇଯାଇଛି, ଗୋଟେ ବଡ ଫ୍ୟାମିଲି ଅଛି, ଆଉ
ନାଇଁ କି ମାମା ଓ ଖାଇ ଖାଇ ପେଟ ସତରେ ଫାଟି ଯିବ ଖାବ ତୁ ମାମା ଖାଇବୁନି ଆଉ କଣ ଆସିନା ମାଝ ପେଟ ପେଟ ନାଟକ କରୁଛନ୍ତି ତୋ ସାଙ୍ଗମାନେ ଖାଇଦେଇକି ପଳେଇ ଆସିଲୁ ଆକ୍ଚୁଆଲି ମୁଁ ଭାବୁଥିଲି ଏବେ ଆସିଲାକୁ ମାନେ ଜୀବନରେ ଆପଣଙ୍କର କିଛି କିଛି ଲୋକ ଥାଆନ୍ତି ଯେଉଁମାନଙ୍କର ସହିତ ଆପଣଙ୍କର ରକ୍ତର ସମ୍ପର୍କ ନଥାଇକି ବି ସେମାନେ ରକ୍ତର ସମ୍ପର୍କଠୁ ଅଧିକ ନିଜର ଇଏ କରିଥାନ୍ତି ନିଜର ପରେ ସେମାନେ ସଦାବେଳେ ମାନେ ଇଏ କରନ୍ତି ସଦାବେଳେ ସମସ୍ତ ମାନେ ଆମମାନଙ୍କୁ ଟ୍ରିଟ୍ କରନ୍ତି ଭାଉଜର ସେମିତିଆ ଯେତେବେଳେ ବି ମୁଁ ଯାଏ ଇଏ ତ ରୁବି ଏବେ ବାହାଘର ହେଲା ପରେ ଆସିଛି ତା ପୂର୍ବରୁ ବି ମାନେ ମୁଁ ଯେତେବେଳେ ଯିବି ମୋ ପେଟଟା ପୁରା ଫୁଲ୍ କରିବି ପେଟ ଫଟେଇକି ଖାଇବାକୁ ଦେବେ ତାପରେ କହିବେ ଯାଅ ମାନେ ମାନିବେନି ସେମିତିଆ ମାନେ ଏଟା ଖାଅ ସେଟା ଖାଅ ୟାକୁ ମାନେ ଆଣିକି ଗଦେଇ ଦେବେ ଖାଅ ତ ବାଧ୍ୟ ଅସୁବିଧା ତ ତାଙ୍କ ଘରେ ପେଟେ ଖାଇଦେଇକି ପଳାଇଲୁ ୟା ମାନେ ସେ ତ ସୁଜି କାକେରା ସିଙ୍ଗଡ଼ା ତାପରେ ମିକ୍ସଚର ବାଦାମ ସେ ଗୋଟେ ମିଶେଇକି କ'ଣ ଗୋଟେ କରିକି ଦେଲେ ଭଲ ଲାଗିଲା ତାପରେ ଚିକେନ୍ ଲଲିପପ୍ ଚିକେନ୍ ପକୋଡ଼ା ତାପରେ ପୁଣି ରୁବିକୁ ଭାଉଜ ମିଶିକି ବନେଇଦେଲେ ପନିର୍କୁ ତରକାରୀ ସେଇଟା ମୁଁ ଭିଡ଼ିଓ ବନେଇ ପାରିଲିନି ରୁଟି ପନିର୍କୁ ରୁଟି ବନେଇଦେଲେ ରୁବିକୁ ସେତେବେଳେ ଭାଉଜରେ ଏଠି ଡେରିରେ ଖାଇବେ କାରଣ ସେ ଏବେ ଖାଇବାକୁ ଇଚ୍ଛା ନାହିଁ ରୁବି ତାର ଖାଇଦେଲା ପନିର୍କୁ ତରକାରୀ ସରି ପନିର୍କୁ ରୁଟି ମୁଁ ଖାଇଦେଲି ଟିକେ ଦୁଇଟା ପଖାଳ ମୋତେ ଟିକେ ମାରି ଦିନ ଯାକ ଭାତ ଖାଇନଥିଲି ବୋଲି ଖାଇଦେଲି ଇଏ ଭାତ ଖାଇନି ବିକଳ ହେଇଯାଉଛି ତ ମୋ ଝିଅ ଆସିକି ଖେଳୁଛି ଏଠି ହେଲା ତ ଏଇଥିଲା ଆଜି ଦିନର ଭିଡ଼ିଓ ତ ସଦାବେଳେ ସେମିତି କହେ ସେଥିପାଇଁ ସେମାନେ ସଦାବେଳେ ସେଥିପାଇଁ କହେ ଯେ ଯେତିକି ଦିନ ବଞ୍ଚୁଛନ୍ତି ଭଲରେ ବଞ୍ଚନ୍ତୁ ସାରା ଦୁନିଆରେ ଯେତିକି ଲୋକଙ୍କୁ ପାଉଛନ୍ତି ସମସ୍ତଙ୍କୁ ପରିବାର ହିସାବରେ ଆପଣେଇ ନିଅନ୍ତୁ ରାଗରୁ ସାର କୁହନ୍ତୁନି ଲାଇଫ୍ ଟାଇମ୍ ଟିକେ ଏନ୍ଜୟ କରନ୍ତୁ କାରଣ ମଣିଷ ଜୀବନ ଦୁର୍ଲଭ ଜନ୍ମ ଏ ଜନ୍ମ ଆଗକୁ ଅଛି କି ନ ଅଛି ଠିକ୍ ଠିକଣା ନାହିଁ ପୁନର୍ଜନ୍ମ ଅଛି କି ନାହିଁ ଅଛି ଶୁଣୁ ପୁନର୍ଜନ୍ମ ଅଛି ଭୁତୁଣୀ ଏଇ ଭୁତୁଣୀ ପୁନର୍ଜନ୍ମ ନେଇକି ଜନ୍ମ ନେବ ହେଲା ତ ଯେତିକି ଦିନ ବଞ୍ଚନ୍ତି ଖୁସିରେ ବଞ୍ଚନ୍ତୁ ସମସ୍ତଙ୍କ ସହିତ ହସ ଖୁସିରେ ଟିକେ ବଞ୍ଚନ୍ତୁ ଜୀବନଟାକୁ ଏନ୍ଜୟ କରନ୍ତୁ ଶୁଭରାତ୍ରି କିଏ ଅସ କଣ କଲାଣି ସେ ଗୋଡ଼ ତୋଳା ଆସି ଦେଖୁଣୁ ଆୟୁଷ୍ମତୀ ବାବା ଆୟୁଷ୍ମତୀ ବାବା ମାମା କଣ ଗୋଟେ ଧରୁଛି ହଉ ତୁ ଧରୁଥା ଭିଡ଼ିଓ କପଡ଼ା ମୁଁ କାଟିଲି